ପ୍ରଥମ ଥର କରି ଆମ ଓଡ଼ିଶାରେ, ଆମ ଓଡ଼ିଶାର ପ୍ରାଣବିନ୍ଦୁ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି ଆସନ୍ତା 26/10/2025 ରବିବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ। ଏଇଥିରେ ଆମର 104 କୋଟି ହିନ୍ଦୁଙ୍କର ମୌଡ଼ମଣି, ହୃଦୟ ସମ୍ରାଟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ, ଯିଏକି ନିଜେ ଉପସ୍ଥିତ ରହିବେ ଏବଂ ତାଙ୍କର ଦିବ୍ୟ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିବେ। ଅରୁଣ ଭାଇ, ଇନଭିଟେସନ ସବୁ ପ୍ରେସ୍ ଭାଇମାନଙ୍କୁ ଦେଇଦିଅ। ଆଜିର नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। बोले जगन्नाथ भगवान की, जगत गुरु शंकराचार्य भगवान की। ଆମ ସମସ୍ତଙ୍କର ଆରାଧ୍ୟ ଇଷ୍ଟ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ସାକ୍ଷାତ ଶିବ ସ୍ୱରୂପ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅମୃତମୟ ଚରଣ ବନ୍ଦନ କରୁଛି, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। ସାମ୍ନାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମର ସମସ୍ତ ପ୍ରତିନିଧି ସମୂହଙ୍କୁ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠ ତରଫରୁ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମଞ୍ଚରେ ପୀଠ ପରିଷଦର ଗୋବର୍ଦ୍ଧନ ପୀଠର ପ୍ରତିନିଧି ଭାବରେ ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆଦରଣୀୟ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ନାୟକ, ଯାହାଙ୍କ ନେତୃତ୍ୱରେ ଏହି ହିନ୍ଦୁ ରାଷ୍ଟ୍ର ମହାଅଧିବେଶନ ଭୁବନେଶ୍ୱରରେ ଆସନ୍ତା 26/10/2025 ତାରିଖରେ ହେବାକୁ ଯାଉଛି। ଅଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ସଦସ୍ୟ ସୁରେଶ କୁମାର ରଥ ମହୋଦୟ, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ ମହୋଦୟ, ଫକୀର ପ୍ରଧାନ ମହୋଦୟ ଏବଂ ଆଦିତ୍ୟ ବାହିନୀ ଓଡ଼ିଶା ରାଜ୍ୟ ଶାଖାର ସାଧାରଣ ସମ୍ପାଦକ ସତ୍ୟଜିତ ବେଜ ମହୋଦୟ। ଆମ ଗହଣରେ ଅଛନ୍ତି ଆପଣମାନଙ୍କୁ ଯିଏ ଏକାଠି କରିଛନ୍ତି, ଗୋବର୍ଦ୍ଧନ ପୀଠର ଯିଏ ଘୋଷିତ ଗଣମାଧ୍ୟମ ପ୍ରତିନିଧି, ଆମ ଭାଷାରେ ପ୍ରଚାର ସଚିବ ଆଦରଣୀୟ ଅରୁଣ ମହାନ୍ତି। ତାଙ୍କରି ସଂଯୋଜନାରେ ଆଜିର ଏ କାର୍ଯ୍ୟକ୍ରମ ହେଉଛି। ଅଛନ୍ତି ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ସଂଯୁକ୍ତ ସଚିବ ଆଦରଣୀୟ ପ୍ରତାପ ଭାରତୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଆମେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଏହି ହିନ୍ଦୁ ରାଷ୍ଟ୍ର ମହାଅଧିବେଶନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଏବଂ ଜଗତଗୁରୁଙ୍କର ଆଗମନଠୁ ପ୍ରସ୍ଥାନ ପର୍ଯ୍ୟନ୍ତ ଗସ୍ତ ସୂଚୀର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରୁଛି। ଆମେ ସମସ୍ତେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ବିଷୟରେ ଜାଣିଛେ। ଇଏ ହେଉଛନ୍ତି ଗୋବର୍ଦ୍ଧନ ପୀଠର 145ତମ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ, 145th Shankaracharya of Govardhan Math Puri, ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ। ଗୋବର୍ଦ୍ଧନ ପୀଠର ବୟସ, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠ 2507 ବର୍ଷ ଅତିକ୍ରମ କରୁଛି ଏବଂ ବର୍ତ୍ତମାନର ଯିଏ ଜଗତଗୁରୁ ଅଛନ୍ତି, ଇଏ ପ୍ରାୟ ଗୋବର୍ଦ୍ଧନ ପୀଠର 145ତମ ଆଚାର୍ଯ୍ୟ ଭାବରେ, ମଠାଧୀଶ ଭାବରେ 34 ବର୍ଷ ଧରି ନିଜର ଦାୟିତ୍ୱ ନିର୍ବାହନ କରୁଛନ୍ତି। ଆମେ ଜାଣିଛେ, ବର୍ତ୍ତମାନର ଜଗତଗୁରୁ ବିଶ୍ୱ ପାଇଁ ଏକ ବିଲକ୍ଷଣ ମହାପୁରୁଷ। ବୈଦିକ ଗଣିତରେ। ଗୋବର୍ଦ୍ଧନ ପୀଠର ପ୍ରସିଦ୍ଧି ବିଶ୍ୱବ୍ୟାପୀ। ବିଭିନ୍ନ ଦେଶର ବୈଜ୍ଞାନିକମାନେ, ଗଣିତଜ୍ଞମାନେ, ଜ୍ୟୋତିର୍ବିଜ୍ଞାନୀମାନେ ବିଭିନ୍ନ ସମୟରେ ନିଜ ଶଙ୍କା ଓ ସନ୍ଦେହର ବିମୋଚନ କରିବା ପାଇଁ, ସମାଧାନ କରିବା ପାଇଁ ପୁରୀ ପୀଠର ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଆସିଥାନ୍ତି। ଏତେ ବଡ଼ ବିଦ୍ୱାନ ସନ୍ଥ ଗୋବର୍ଦ୍ଧନ ପୀଠର ଆଚାର୍ଯ୍ୟ ଭାବରେ ଗାଦିନାସୀନ ଅଛନ୍ତି। ଏ ହେଉଛି ଆମ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ସନାତନ ଧର୍ମ ପାଇଁ ଗର୍ବ ଏବଂ ଗୌରବର କଥା। ଆଜିକୁ ପ୍ରାୟତଃ 3.5 ବର୍ଷ ପୂର୍ବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଭଗବତୀ ବିମଳା ମାଙ୍କ ପାଖରେ ଏକାନ୍ତରେ ଠିଆ ହେଇ ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ତିନିଥର ଉଚ୍ଚାରଣ କଲେ। ଭଗବତୀ ବିମଳାମ୍ବା ହେଉଛନ୍ତି ଗୋବର୍ଦ୍ଧନ ପୀଠର ଅଧିଷ୍ଠାତ୍ରୀ ଦେବୀ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋବର୍ଦ୍ଧନ ପୀଠର ଆରାଧ୍ୟ ଇଷ୍ଟ ବା ଠାକୁର। ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଏଇ ଯୋଉ ପରିକଳ୍ପନା, ଏଇ ଯୋଉ ସଂକଳ୍ପ ସମଗ୍ର ଭାରତବର୍ଷରେ ଗୋବର୍ଦ୍ଧନ ପୀଠରୁ ଆରମ୍ଭ ହେଇଛି। ଏଇ ଲହର ବର୍ତ୍ତମାନ ଜନଜନରେ ଏକ ପ୍ରକାର ଅଣ୍ଡର କରେଣ୍ଟ ଭଳି ସାଧାରଣ ଆମ୍ ଜନତା ପାଖରେ ପହଞ୍ଚି ସାରିଛି। ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରୀ ଭାବରେ ଘୋଷିତ ହେଉ। ହିନ୍ଦୁ ବହୁଳ ଦେଶ ହେଉଛି ଭାରତ। ଇଏ ନିଶ୍ଚିତ ଭାବରେ ହିନ୍ଦୁସ୍ତାନ ବା ହିନ୍ଦୁ ରାଷ୍ଟ୍ର। କିନ୍ତୁ 78 ବର୍ଷ ଧରି ଆମେ ସ୍ୱତନ୍ତ୍ର ଭାରତ ଭାବରେ ଆମେ ଯେଉଁ ନିଜକୁ ସେକ୍ୟୁଲାର କଣ୍ଟ୍ରି ବା ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଆଜି ପର୍ଯ୍ୟନ୍ତ ଗଣି ଆସିଛେ, ଆଉ ଅପେକ୍ଷା ନାହିଁ ସମସ୍ତଙ୍କର। ସମସ୍ତଙ୍କର ଅପେକ୍ଷା ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଉ। ପୂଜ୍ୟ ଜଗତଗୁରୁ ପ୍ରାୟତଃ 3.5 ବର୍ଷ ଭିତରେ ଭାରତବର୍ଷର 23 ଗୋଟି ରାଜ୍ୟରେ ଲଗଭଗ 104ରୁ ଅଧିକ ଭାରତ ହିନ୍ଦୁ ରାଷ୍ଟ୍ର ମହାଅଧିବେଶନର ସଂଗୋଷ୍ଠୀ କରିସାରିଲେଣି। ଓଡ଼ିଶା ରାଜ୍ୟରେ ଯେହେତୁ ଗୋବର୍ଦ୍ଧନ ପୀଠ ଓଡ଼ିଶାରେ, ତେଣୁ ପୂଜ୍ୟ ଜଗତଗୁରୁଙ୍କର ଆଗ୍ରହ ଥିଲା, ଯେତେବେଳେ ମୁଁ ଓଡ଼ିଶା ଛାଡ଼ିବି ଚତୁର୍ମାସ ପରେ, ଓଡ଼ିଶାରେ ହିଁ ହିନ୍ଦୁ ରାଷ୍ଟ୍ର ମହାଅଧିବେଶନ ଭୁବନେଶ୍ୱରରେ ହେବ। ସେଇ ଲକ୍ଷ୍ୟରେ ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ମହାଭାଗ ଚତୁର୍ମାସ ସମାପନ କରି ଗୟା ତୀର୍ଥରେ ପିତୃପକ୍ଷରେ ସମଗ୍ର ବିଶ୍ୱ ସମୁଦାୟକୁ ପିଣ୍ଡଦାନ କରିବା ପରେ ପ୍ରୟାଗ ତୀର୍ଥରୁ ପୁନର୍ବାର ଫେରିଛନ୍ତି ଗୋବର୍ଦ୍ଧନ ପୀଠକୁ। ବର୍ତ୍ତମାନ ଗୋବର୍ଦ୍ଧନ ପୀଠରେ ଅବସ୍ଥାନ କରୁଛନ୍ତି ଗତ 19/10/2025 ତାରିଖରୁ ଏବଂ ଓଡ଼ିଶାର ପ୍ରଥମ ହିନ୍ଦୁ ରାଷ୍ଟ୍ର ମହାଅଧିବେଶନ ଆମେ ଯାହା ଅପେକ୍ଷା ରଖିଛୁ, ସ୍ୱାଗତ ସମିତିର ବରିଷ୍ଠ ସଦସ୍ୟମାନେ ଯେଉଁଭଳି ଯୋଜନା କରିଛନ୍ତି, ଲାଗୁଛି 10,000ରୁ ଉର୍ଦ୍ଧ୍ୱ ସନାତନୀ ହିନ୍ଦୁମାନଙ୍କର ସମାଗମ ସମ୍ମିଳନୀ ହେବ। ବିଶେଷ କରି ଓଡ଼ିଶାର ପୂର୍ବ ଭାଗରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, ଏହି ପାଖାପାଖି ଜିଲ୍ଲାର ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ବା ଅନେକ ହିନ୍ଦୁବାଦୀ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହେବେ। ଦଳ, ମତ, ପନ୍ଥ ନିର୍ବିଶେଷରେ ଯିଏ ନିଜକୁ ସନାତନୀ ହିନ୍ଦୁ ଭାବରେ ଭାବୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଭାବରେ ଭାବୁଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଧର୍ମଗୁରୁ ଭାବରେ ଗ୍ରହଣ କରୁଛି, ନିଶ୍ଚିତ ଭାବରେ ଏଇ ମହାଅଧିବେଶନ ହିନ୍ଦୁ ରାଷ୍ଟ୍ର ହିନ୍ଦୁ ସମ୍ମିଳନୀରେ ଭାଗ ନେବ। ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୋର ଗୋବର୍ଦ୍ଧନ ପୀଠ ତରଫରୁ ନିବେଦନ ରହିବ, ଓଡ଼ିଶାରେ ହିନ୍ଦୁ ସମ୍ମିଳନୀ ବା ହିନ୍ଦୁ ଅଧିବେଶନ ଅନେକ ହିନ୍ଦୁବାଦୀ ସଂଗଠନ କରୁଥିବା ସମୟରେ ଗୋବର୍ଦ୍ଧନ ପୀଠର ପୀଠାଧୀଶ, ଯିଏକି ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ, ସିଏ ସେଇ ରାଜ୍ୟର ଶଙ୍କରାଚାର୍ଯ୍ୟ ପ୍ରଥମେ, ତାପରେ ଦେଶର, ତାପରେ ପୁରା ବିଶ୍ୱର, ସିଏ ଯେତେବେଳେ ଆହ୍ୱାନ ଦଉଛନ୍ତି ହିନ୍ଦୁ ରାଷ୍ଟ୍ର ଅଧିବେଶନ, ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ନିଶ୍ଚିତ ଭାବରେ ଏକୁ ବ୍ୟାପକ ଭାବରେ ଟିକେ ପ୍ରଚାର ପ୍ରସାର ସହଯୋଗ କରିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତି କଟୁ ସତ୍ୟକୁ ନିର୍ମମ ବା ନିର୍ଦ୍ଦୟ ଭାବରେ ଉଦ୍ଗାର କରନ୍ତି, ଏକଥା ଆପଣ ସମସ୍ତଙ୍କୁ ଜଣା। କୌଣସି ପରିସ୍ଥିତିରେ ବି ସିଦ୍ଧାନ୍ତ ସହିତ 1% ବି ସମଝୋତା କରିବାର ବ୍ୟକ୍ତି ନୁହନ୍ତି ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ, ଆମେ ସମସ୍ତେ ଜାଣିଛେ। ତେଣୁ ତାଙ୍କର ଯେଉଁ ସଂକଳ୍ପ, ସେ ସଂକଳ୍ପ ଚରିତାର୍ଥ ହଉ ଏବଂ ଆମେ ତାର ସାକ୍ଷୀ ରହେ, ଏହି ଉପଲକ୍ଷେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ। 25 ତାରିଖରେ ଗୋବର୍ଦ୍ଧନ ପୀଠରୁ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ରାସ୍ତା ଯୋଗେ, ବାଇ ରୋଡ, ଯାହା ଆପଣଙ୍କ ମାନଙ୍କ ପାଖରେ ସରକାରୀ ମିନିଟ୍ସ ଅରୁଣ ଭାଇ ଦେଇ ସାରିଥିବେ। ସତୀଶ ଭାଇ, ଅରୁଣ ଭାଇ ଆମର ଯିଏ କୋଅର୍ଡିନେଟ୍ କରୁଛନ୍ତି ଗୋବର୍ଦ୍ଧନ ପୀଠ ତରଫରୁ, 25 ତାରିଖ ଅପରାହ୍ନ 5ଟାରେ ଗୋବର୍ଦ୍ଧନ ପୀଠରୁ ପ୍ରସ୍ଥାନ କରିବେ ଏବଂ ଭୁବନେଶ୍ୱର ଆଗମନ ହେବ 6ଟା 30 ମିନିଟରେ। ଡମଣା ଛକରୁ ବାମ ପଟେ ଯେଉଁ ଶୈଳେଶ୍ୱରୀ ବିହାର, ଡିଏଭି ସ୍କୁଲ ଅତିକ୍ରମ କରିବା ପରେ ସେ ଶୈଳେଶ୍ୱରୀ ବିହାରରେ ଏକ ବିରାଟ ଦୁର୍ଗା ମଣ୍ଡପର ପଡ଼ିଆ ଅଛି। ସେ ଦୁର୍ଗା ମଣ୍ଡପ ପଡ଼ିଆରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି 26 ତାରିଖରେ। ଆମେ ସମସ୍ତେ ଜାଣିଛେ, ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କୌଣସି ସରକାରୀ ବ୍ୟବସ୍ଥା ବା କୌଣସି ହୋଟେଲରେ ଅବସ୍ଥାନ କରନ୍ତିନି, କୌଣସି ନା କୌଣସି ଭକ୍ତ ବା ଶିଷ୍ୟଙ୍କ ଘରେ ଅବସ୍ଥାନ କରନ୍ତି। ପୂଜ୍ୟପାଦ ଜଗତଗୁରୁ ସେଇ ଶୈଳେଶ୍ୱରୀ ବିହାର, ଫେଜ୍ 6, ପ୍ଲଟ ନମ୍ବର 475ରେ ଆଦରଣୀୟ ବିବେକାନନ୍ଦ ପଟ୍ଟନାୟକ, ଜଣେ ଗୋବର୍ଦ୍ଧନ ପୀଠର ଭକ୍ତ, ବିବେକାନନ୍ଦ ପଟ୍ଟନାୟକଙ୍କ ଘରେ 25 ତାରିଖ ସନ୍ଧ୍ୟା 6ଟା 30 ମିନିଟରେ ପହଞ୍ଚିବେ। ସନାତନୀ ହିନ୍ଦୁମାନେ, ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତାମାନେ ପୂଜ୍ୟପାଦ ଜଗତଗୁରୁଙ୍କୁ ସେଇ ଡମଣା ଛକରୁ ସ୍ୱାଗତ କରିକିରି, ପାରମ୍ପରିକ ସ୍ୱାଗତ କରିକିରି, ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ପ୍ରକାର ବ୍ୟବସ୍ଥା ଦ୍ୱାରା ବିବେକାନନ୍ଦ ପଟ୍ଟନାୟକଙ୍କ ଘରକୁ ପାଛୋଟି ନେବେ। ଆମେ ସମସ୍ତେ ଜାଣିଛେ, ସନ୍ନ୍ୟାସୀଙ୍କୁ ସ୍ୱାଗତ କରାଯାଏ ମା ମାନଙ୍କ ଦ୍ୱାରା ଆରତି କରାଯାଇ। ପୂଜ୍ୟପାଦଙ୍କର ପ୍ରଥମ ପାଦ ରହିବ ବିବେକାନନ୍ଦ ପଟ୍ଟନାୟକଙ୍କ ଘରେ। ସେଠି ଉପସ୍ଥିତ ଶହ ଶହ ସଂଖ୍ୟାରେ ମା ମାନେ ଜଗତଗୁରୁଙ୍କୁ ସ୍ୱାଗତ କରିବେ, ବନ୍ଦାପନା କରିବେ। ସେଇଦିନ ସନ୍ଧ୍ୟା 6ଟା 30ରୁ 7ଟା ପର୍ଯ୍ୟନ୍ତ ଅଧଘଣ୍ଟା କେବଳ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ସାମୂହିକ ଦର୍ଶନର ବ୍ୟବସ୍ଥା ଅଛି। ସମସ୍ତେ ସେଠି ରୁଣ୍ଡୀଭୂତ ଭକ୍ତମାନେ, ମା ମାନେ, ସନାତନୀ ହିନ୍ଦୁମାନେ ଜଗତଗୁରୁଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ପାଇଁ ସେଠି ପ୍ରସାଦ ବ୍ୟବସ୍ଥା ଅଛି। ଦର୍ଶନ ପରେ ଯେତେ ଲୋକ ସେଠି ସମବେତ ହେଇଥିବେ, ସମସ୍ତେ ପ୍ରସାଦ ପାଇକିରି ଫେରିବେ। ଜଗତଗୁରୁ ବିଶ୍ରାମ କରିବେ। ପୁନଃ ଆଉ ଥରେ ଆପଣମାନଙ୍କୁ କହୁଛି, ନିମନ୍ତ୍ରଣ ପତ୍ରରେ ବି ସ୍ଥାନିତ ହେଇଛି, ବିବେକାନନ୍ଦ ପଟ୍ଟନାୟକଙ୍କ ବାସଭବନ ଏବଂ 26 ତାରିଖ ପୂର୍ବାହ୍ନ 11 ଘଟିକା 30 ମିନିଟ ସମୟରେ ଭୁବନେଶ୍ୱରର କିଛି ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ଏମାନଙ୍କୁ ନେଇ ବିଚାର ସଂଗୋଷ୍ଠୀର ଆୟୋଜନ ହେବ ଏବଂ ବିଚାର ସଂଗୋଷ୍ଠୀର ନାଁ ମଧ୍ୟ ଦିଆଯାଇଛି, ଧର୍ମ, ଅଧ୍ୟାତ୍ମ ଏବଂ ରାଷ୍ଟ୍ରକୁ ନେଇ ପୂଜ୍ୟପାଦ ସାମ୍ନାରେ ଥିବା ବୁଦ୍ଧିଜୀବୀ ମାନଙ୍କର, ଇଣ୍ଟେଲେକ୍ଚୁଆଲ ମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ସେ କାର୍ଯ୍ୟକ୍ରମ ପ୍ରାୟ 11:30ରୁ 1 ପର୍ଯ୍ୟନ୍ତ ଚାଲିବ ଏବଂ ସେ ସମୟରେ ମଧ୍ୟ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଥିବ, ସେଇମାନେ ସେଠି ଦର୍ଶନ କରିବେ ଗୋଟେ ଆବଦ୍ଧ ବ୍ୟବସ୍ଥା ଭିତରେ, ସୀମିତ ସଂଖ୍ୟାରେ। ସେଇଦିନ ଅପରାହ୍ନ 5ଟାରେ ହିନ୍ଦୁ ସମ୍ମିଳନୀ ଆରମ୍ଭ ହେବ। ହିନ୍ଦୁ ସମ୍ମିଳନୀରେ ଓଡ଼ିଶାର ବିଶିଷ୍ଟ ସନ୍ଥ, ମହନ୍ତ, ମଠାଧୀଶ ମାନେ, ଯେମିତି ଆପଣମାନଙ୍କ ପାଇଁ ସୂଚନା ଦେବି, ଆମ ପାଖରେ ଯାହା ସୂଚନା ପହଞ୍ଚିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାଭାଗଙ୍କର ଯେ ଉତ୍ତରାଧିକାରୀ ପୂଜ୍ୟ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାଭାଗ ଜଗତଗୁରୁଙ୍କର ଏହି ହିନ୍ଦୁ ସମ୍ମିଳନୀରେ ଭାଗ ନେଉଛନ୍ତି। ଅନୁରୂପ ବରିଷ୍ଠ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ବରିଷ୍ଠ ସନ୍ଥ ମହନ୍ତ ଅସୀମାନନ୍ଦ ଦାସଜୀ, ବୈଷ୍ଣବ ପରମ୍ପରାର ବରିଷ୍ଠ ସନ୍ଥ ଶ୍ରୀମଦ୍ ବାୟା ବାବା, ପୂଜ୍ୟ ସ୍ୱାମୀ ଶଙ୍କରାନନ୍ଦ ଗିରି, ପୂଜ୍ୟ ସ୍ୱାମୀ ବିଶ୍ୱନାଥ ଦାସଜୀ, ଅନେକ ସନ୍ଥ ମହନ୍ତ, ସତ୍ୟ ଚୈତନ୍ୟ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟଜୀ, ବ୍ରହ୍ମଚାରୀ ମାନସ ଚୈତନ୍ୟଜୀ, ଅନେକ ପରମ୍ପରାର ସାଧୁ ସନ୍ଥ ମଧ୍ୟ ସେ ସମୟରେ ମଞ୍ଚରେ ରହିବେ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କୁ ମଧ୍ୟ ଡକାଯାଇଛି। ଯେହେତୁ ସମ୍ମିଳନୀ ନାଁ ହେଉଛି ହିନ୍ଦୁ ସମ୍ମିଳନୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଭୁବନେଶ୍ୱର ମହାନଗର କ୍ଷେତ୍ରର ସମସ୍ତ ବିଧାୟକମାନଙ୍କୁ ସ୍ୱାଗତ ସମିତି ତରଫରୁ ନିମନ୍ତ୍ରଣ କରାଯାଇଛି। ବରିଷ୍ଠ ନେତା ଭାବରେ କାର୍ଯ୍ୟକ୍ରମରେ ଯେଉଁମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି, ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅମର ପ୍ରସାଦ ଶତପଥୀଙ୍କ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଭାଗ ନେବେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପ୍ରସନ୍ନ ପାଟସାଣୀ, ସୁରେଶ କୁମାର ରାଉତରାୟ, ପଞ୍ଚାନନ କାନୁନଗୋ, ବିଭିନ୍ନ ବରିଷ୍ଠ ରାଜନେତା ମାନଙ୍କୁ, ଆଜି ମଧ୍ୟ ପୂର୍ବ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ନିମନ୍ତ୍ରଣ ଯିବା ଆନୁଷ୍ଠାନିକ ଭାବରେ। ଏମିତି ଅନେକ ବିଭିନ୍ନ ରାଜନୈତିକ ଦଳର, ଭାରତୀୟ ଜନତା ପାର୍ଟିର ସମସ୍ତ ଦଳର ମୁଖପାତ୍ରମାନଙ୍କୁ ଡକାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଭିନ୍ନ ହିନ୍ଦୁବାଦୀ ସଂଗଠନର ମୁଖିଆମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଇଏ ଏକ ବିଶାଳ ସମ୍ମିଳନୀର ରୂପ ନେବ। ସମସ୍ତେ ମଧ୍ୟ ଆଗ୍ରହର ସହିତ ପୂଜ୍ୟ ଜଗତଗୁରୁଙ୍କ ଠାରୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଯେ ଆସୁଥିବା ହିନ୍ଦୁ ସମ୍ମିଳନୀର, ଆସୁଥିବା ହିନ୍ଦୁ ରାଷ୍ଟ୍ରର ରୂପରେଖ କ'ଣ ରହିବ। ଏବଂ ସେଇଦିନ 7:30 ସମୟରେ ହିନ୍ଦୁ ସମ୍ମିଳନୀ ସେଠି ସରିବ। ସେଇଦିନ ମଧ୍ୟ ବିବେକାନନ୍ଦ ପଟ୍ଟନାୟକଙ୍କ ବାସଭବନରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ରାତ୍ରି ଯାପନ କରିବେ।